ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାର ନାମ ହେଲା ଷ୍ଟଡି ଆଣ୍ଡ ଲର୍ନ। ଆଜିର ଅଧ୍ୟାୟରେ ଆମେ କୃଷି ପ୍ରଣାଳୀର ଚତୁର୍ଥ ସୋପାନ ବିଷୟରେ ପଢ଼ିବା, ଯାହାକି ହେଲା ଜଳସେଚନ। ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଜଳ ଆବଶ୍ୟକ କରିଥାନ୍ତି। ଠିକ୍ ସେହିପରି ଉଦ୍ଭିଦ ମଧ୍ୟ ନିଜର ବୃଦ୍ଧି ପାଇଁ ଜଳ ଆବଶ୍ୟକ କରିଥାଏ। ତେଣୁ ଉଦ୍ଭିଦ ଚେର ସାହାଯ୍ୟରେ ମାଟି ତଳୁ ଜଳ ସଂଗ୍ରହ କରି ନେଇଥାଏ। ଏହା ସହିତ ମାଟିରେ ଥିବା ଖଣିଜ ଲବଣ ଓ ବିଭିନ୍ନ ରାସାୟନିକ ସାର ମଧ୍ୟ ଜଳ ସହିତ ଶୋଷଣ କରି ନେଇଥାଏ। ଚେର ସାହାଯ୍ୟରେ ଶୋଷଣ କରିଥିବା ଏହି ଜଳକୁ ଉଦ୍ଭିଦ ନିଜର ବିଭିନ୍ନ ଅଂଶକୁ ପଠାଇଥାଏ। ଉଦ୍ଭିଦ ଶରୀରରେ ପ୍ରାୟ 90 ଭାଗ ଜଳ ରହିଥାଏ, ଯାହା ଉଦ୍ଭିଦର ବୃଦ୍ଧି ପାଇଁ ସହାୟକ ହୋଇଥାଏ। ତେବେ ଜଳସେଚନର ସଂଜ୍ଞା କ'ଣ ନା, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ହେଉଥିବା ଜଳ ଯୋଗାଇ ଦେବାକୁ ଜଳସେଚନ ପ୍ରକ୍ରିୟା କୁହାଯାଏ। ଜଳସେଚନ ପ୍ରକ୍ରିୟାରେ ଆମକୁ କେତେ ପରିମାଣରେ ଜଳ ଦେବାକୁ ପଡ଼ିବ, ତାହା ବିଭିନ୍ନ କାରକ ଉପରେ ନିର୍ଭର କରେ, ଯେପରିକି କେଉଁ ପ୍ରକାର ଫସଲ ଉତ୍ପାଦନ କରାଯାଉଛି, କେଉଁ ପ୍ରକାର ମୃତ୍ତିକାରେ ଚାଷ କରାଯାଉଛି ଓ କେଉଁ ଋତୁରେ ଚାଷ କରାଯାଉଛି, ତାହା ଉପରେ ଜଳସେଚନର ପରିମାଣ ନିର୍ଭର କରେ। ଉଦାହରଣ ସ୍ୱରୂପ, ଖରାଦିନେ ଜଳସେଚନର ପରିମାଣ ଅଧିକ ହୋଇଥାଏ। ଏହାର କାରଣ କ'ଣ? ଖରାଦିନେ ମାଟିରୁ ଓ ଉଦ୍ଭିଦରୁ ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ବାଷ୍ପରେ ପରିଣତ ହୋଇଯାଇଛି ଓ ସେଠାରେ ଜଳର ଅଭାବ ଦେଖାଯାଇଛି। ତେଣୁ ଜଳସେଚନ ପ୍ରକ୍ରିୟାରେ ଖରାଦିନରେ ଅଧିକ ମାତ୍ରାରେ ଜଳସେଚନ କରିବାକୁ ପଡ଼ିଥାଏ। ତେଣୁ ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରାରେ ପରିବର୍ତ୍ତନ ହୋଇଥାଏ। ଜଳସେଚନର ଉତ୍ସଗୁଡ଼ିକ ହେଲା କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଓ କେନାଲ। ବର୍ତ୍ତମାନ ଆମେ ଜଳସେଚନର ପୁରାତନ ପଦ୍ଧତି ଓ ଆଧୁନିକ ପଦ୍ଧତି ବିଷୟରେ ଜାଣିବା। ପୁରାତନ ପଦ୍ଧତିରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଜଳସେଚନ କାର୍ଯ୍ୟ ହେଉଥିଲା। କେତୋଟି ପୁରାତନ ପଦ୍ଧତିର ଉଦାହରଣ ହେଲା, ପ୍ରଥମଟି ହେଉଛି ମୋଟ ପଦ୍ଧତି। ଏହାକୁ ଇଂରାଜୀରେ ପୁଲି ସିଷ୍ଟମ ବୋଲି କୁହାଯାଏ। ଏହି ପଦ୍ଧତିରେ ପୁଲି ସାହାଯ୍ୟରେ କୂଅରୁ ଜଳ ବାହାର କରାଯାଇଥାଏ ଓ କୃଷକ ଏହି ଜଳକୁ ଜମିରେ ପକାଇଥାଏ। ଏହାଦ୍ୱାରା ମୋଟ ପଦ୍ଧତିରେ ଜଳସେଚନ ହୋଇଥାଏ। ଦ୍ୱିତୀୟଟି ହେଲା ତେଣ୍ଡା ପଦ୍ଧତି। ଏହାକୁ ଇଂରାଜୀରେ ଢେକଲି ଇରିଗେସନ୍ ସିଷ୍ଟମ ବୋଲି କୁହାଯାଏ। ଇରିଗେସନ୍ ଅର୍ଥାତ୍ ଜଳସେଚନ। ଏହି ପଦ୍ଧତିରେ ମଧ୍ୟ ମୋଟ ପଦ୍ଧତି ପରି କୃଷକ କୂଅରୁ ଜଳ ବାହାର କରି ଜମିରେ ଜଳସେଚନ କରିଥାଏ। ଚିତ୍ରରେ ଦେଖାଯାଉଥିବା ଭଳି କୃଷକ ତେଣ୍ଡା ପଦ୍ଧତିରେ ଜମିରେ ଜଳସେଚନ କରି ଫସଲ ଉତ୍ପାଦନ କରିପାରେ। ତୃତୀୟ ପାରମ୍ପରିକ ଜଳସେଚନ ପଦ୍ଧତିଟି ହେଲା ଲିଭର ପଦ୍ଧତି। ଏହାକୁ ଇଂରାଜୀରେ ରାହତ ଇରିଗେସନ୍ ସିଷ୍ଟମ ବା ଲିଭର ସିଷ୍ଟମ ବୋଲି ମଧ୍ୟ କୁହାଯାଏ। ଚିତ୍ରରେ ଦେଖାଯାଉଥିବା ଭଳି ଏହି ପଦ୍ଧତିରେ ଏକ ବଡ଼ କୂଅରେ ଗୋଟେ ହ୍ୱିଲ୍ ଲଗାଯାଇଥାଏ ଓ ସେଥିରେ ଅନେକ ବକେଟ୍ସ ମଧ୍ୟ ଲାଗିଥାଏ। ଗୋଟେ ଗାଈ ବା ବଳଦ ଦ୍ୱାରା ଏହି ଚକଟିକୁ ଘୁରାଇବା ଦ୍ୱାରା କୂଅରେ ଲାଗିଥିବା ଚକଟି ମଧ୍ୟ ଆପେ ଆପେ ଘୂରିଥାଏ। ଫଳରେ କୂଅରୁ ଜଳ ସଂଗୃହୀତ କରି ଅନ୍ୟ ଏକ ଜଳଭଣ୍ଡାରରେ ସଂଗ୍ରହ କରି ରଖାଯାଇଥାଏ ଓ ତାହାକୁ ଜଳସେଚନରେ ବ୍ୟବହାର କରାଯାଇଥାଏ। ଅନ୍ୟ ଏକ ପାରମ୍ପରିକ ଜଳସେଚନ ପଦ୍ଧତି ହେଲା ଚେନ୍ ପମ୍ପ ପଦ୍ଧତି। ଚିତ୍ରରେ ଦେଖାଯାଉଥିବା ଭଳି ଏହି ପଦ୍ଧତିରେ ଦୁଇ ବା ତା'ଠାରୁ ଅଧିକ ହ୍ୱିଲ୍କୁ ଚେନ୍ ସାହାଯ୍ୟରେ ସଂଯୋଗ କରାଯାଇଥାଏ ଓ ଏହି ଚେନ୍ରେ ଅନେକ ଗୁଡ଼ିଏ ବକେଟ୍ସକୁ ସଂଯୋଗ କରାଯାଇଥାଏ। ପମ୍ପ ସାହାଯ୍ୟରେ ଏହି ହ୍ୱିଲ୍ ଗୁଡ଼ାକୁ ଘୁରାଇବା ଫଳରେ ବକେଟ୍ସ ଗୁଡ଼ିକ ଜଳ ନେଇ ଅନ୍ୟ ଏକ ଜାଗାରେ ସଂଗ୍ରହ କରି ରଖାଯାଇଥାଏ ଓ ଏହି ଜଳକୁ ଜଳସେଚନ ପ୍ରକ୍ରିୟାରେ ବ୍ୟବହାର କରାଯାଇଥାଏ। ଏହି ପଦ୍ଧତିରେ ବ୍ୟବହୃତ ହେଉଥିବା ପମ୍ପ ସେଟ୍ ଗୁଡ଼ାକ ବିଦ୍ୟୁତ ଶକ୍ତି, ସୌର ଶକ୍ତି ବା ଜୈବ ଗ୍ୟାସ୍ ଶକ୍ତି ଆଦି ଦ୍ୱାରା ଚାଳିତ ହୋଇଥାଏ। ମନୁଷ୍ୟ କିମ୍ବା ପଶୁମାନଙ୍କ ସାହାଯ୍ୟରେ ପାରମ୍ପରିକ ଜଳସେଚନ ପଦ୍ଧତିରେ ଶସ୍ତାରେ ଜଳସେଚନ କାର୍ଯ୍ୟ କରାଯାଇପାରିବ, କିନ୍ତୁ ଏହା ଅତ୍ୟଧିକ ଫଳପ୍ରଦ ନୁହେଁ, କାରଣ ଏହି ପଦ୍ଧତିରେ ଅତ୍ୟଧିକ ମଜୁରୀ ଓ ସମୟ ଲାଗିଥାଏ ଓ ଜଳକୁ ଜମିରେ ସମାନ ଭାବରେ ଜଳସେଚନ କରାଯାଇପାରିବ ନାହିଁ ଓ ଏହି ପଦ୍ଧତିରେ ଅତ୍ୟଧିକ ଜଳ ନଷ୍ଟ ହୋଇଥାଏ। ତେଣୁ ପାରମ୍ପରିକ ଜଳସେଚନ ପଦ୍ଧତିକୁ ଆଉ ବ୍ୟବହାର କରାଯାଉ ନାହିଁ। ବର୍ତ୍ତମାନ ଆମେ ଆଧୁନିକ ଜଳସେଚନ ପଦ୍ଧତି ବିଷୟରେ ପଢ଼ିବା। ଆଧୁନିକ ପଦ୍ଧତି ଦ୍ୱାରା କମ୍ ଜଳ ବ୍ୟବହାରରେ, କମ୍ ସମୟ ବ୍ୟବହାରରେ ଓ ଭଲ ଭାବରେ ଜଳସେଚନ କାର୍ଯ୍ୟ କରାଯାଇପାରିବ। ଆଧୁନିକ ଜଳସେଚନ ପଦ୍ଧତିର ଉଦାହରଣ ଗୁଡ଼ିକ ହେଲା ସ୍ପ୍ରିଙ୍କଲର୍ ପଦ୍ଧତି ଓ ବୁନ୍ଦା ପଦ୍ଧତି। ଜଳର ଅଭାବ ଦେଖାଯାଉଥିବା ଓ ଅସମତଳ ସ୍ଥାନମାନଙ୍କରେ ସ୍ପ୍ରିଙ୍କଲର୍ ପଦ୍ଧତିରେ ଜଳସେଚନ କାର୍ଯ୍ୟ କରାଯାଇଥାଏ। ଏହି ପଦ୍ଧତିରେ ଏକ ଲମ୍ବା ପାଇପ୍‌ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ୍ ଖଞ୍ଜାଯାଇଥାଏ। ଯେତେବେଳେ ପମ୍ପ ସାହାଯ୍ୟରେ ଜଳକୁ ମୁଖ୍ୟ ପାଇପ୍ ଦେଇ ଗତି କରାଯାଏ, ସେହି ସମୟରେ ଏହି ଘୂର୍ଣ୍ଣାୟମାନ ନୋଜଲ୍ ମଧ୍ୟରୁ ଜଳ ବର୍ଷା କଲା ପରି ବାହାରକୁ ବାହାରିଥାଏ ଓ ଏହାଦ୍ୱାରା ସ୍ପ୍ରିଙ୍କଲର୍ ପଦ୍ଧତିରେ ଜଳସେଚନ କାର୍ଯ୍ୟ କରାଯାଇଥାଏ। ଚିତ୍ରରେ ଦେଖାଯାଇଥିବା ଭଳି ସ୍ପ୍ରିଙ୍କଲର୍ ପଦ୍ଧତିରେ ଜଳସେଚନ କାର୍ଯ୍ୟ କରାଯାଇଥାଏ। ଏହାଦ୍ୱାରା କମ୍ ଜଳ ନଷ୍ଟ ହୋଇଥାଏ ଓ ଭଲ ଭାବରେ ଜଳସେଚନ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ବର୍ତ୍ତମାନ ଆମେ ବୁନ୍ଦା ଜଳସେଚନ ପଦ୍ଧତି ବିଷୟରେ ଜାଣିବା। ଏହାକୁ ଇଂରାଜୀରେ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ବୋଲି କୁହାଯାଏ। ଏହି ପଦ୍ଧତିରେ ଚିତ୍ରରେ ଦେଖାଯାଇଥିବା ଭଳି ଜଳ ବୁନ୍ଦା ବୁନ୍ଦା ହୋଇ ଗଛ ମୂଳରେ ପଡ଼ିଥାଏ। ଏହାଦ୍ୱାରା ଜଳ ଆଦୌ ନଷ୍ଟ ହୋଇନଥାଏ ଓ ଜଳସେଚନ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ତେଣୁ ଜଳ ଅଭାବ ଥିବା ଅଞ୍ଚଳରେ ଏହି ବୁନ୍ଦା ଜଳସେଚନ ପଦ୍ଧତିରେ ଜଳସେଚନ କାର୍ଯ୍ୟ କରାଯାଇଥାଏ।